କଥା ଶୁଣ। ଏ ମା ତୁମେ ତ ଟିକେ ଭୋଗ ଦିଅ। ତତେ ମୁଁ କେତେ ଥର କହିଛି ତୁ ମୋ ସାଙ୍ଗରେ କଥା ହବୁନି। ମା ମୁଁ ତ ତମ ପୁଅକୁ ବାହାଇଛି, ତମ ଘର ଝିଅ ହିଁ ତମ ଘର ବୋହିଛି, ସେଇଥିପାଇଁ ତେମେ ଏତେ ଡାକୁଛ। ମୁଁ କଣ କରିବି ଯେ ବାବା ତମ ତା ଘରକୁ ବୋହୁ କରି ନେଇ ଆଇଲି। ମା ତେମେ ତ ପାଠ ପଢିଛ, ତମର ବହୁତ ବୁଦ୍ଧି ସୁଦ୍ଧି ଅଛି। ତମେ କହିଲ ଏତେ ବଡ ଘରେ ପାଦ ଥୋଇଲା ବେଳେ ଆସ ମୋର କଣ ହବ? ଚୁପ୍ ହେଇଯା। ତୁ ଏ ଘରକୁ ବୋହୁ ହେଇ ଆସିବା ଦିନଠୁ ମୁଁ ଏ ଘରୁ ଅଲଗା ରହୁଛି, ଅଲଗା ରୋଷେଇ କରି ଖାଉଛି। ଆଉ ଆଜି ତ ତମେ କହି ଦଉଛି ମୋ ସାମ୍ନାକୁ ତୁ କେବେ ଆସିବୁ ହେଲା। ମା ତମ କଥା ମୁଁ ମାନି ନେବି। ଏମିତି ଟିକେ ଭୋଗ ମୋ ସାମ୍ନାରେ ଉଠୁ ବୋଲି। ଏ ମା ମୋ ବା ଯେତେବେଳେ ତମ ଘରକୁ ମୁଲା ନା ଦିଏ କହିଥିଲା ମୁଁ ବା ତା ପଛରେ ଗୋଡେଇ କରି ଆସେ ଖାଲି ଭୋଗ ଖାଏ ନେକି। ମା ମା ଏମିତି ଟିକେ ଭୋଗ ଦିଅ। ଚୁପ୍ ଆଜି ଯୋଉ ଫୁଲ ମନ୍ଦିରକୁ ନେଇ ଯାଇଥିଲା ତାକୁ କିଏ ତୋଳିଥିଲା ଜାଣିଛ? ଫୁଲ ତୋଳି ରଖିଥିଲି, ମୁଁ ସେ ଫୁଲ ନେଇ ମନ୍ଦିରରେ ପୂଜା କରିଦେଲି ଆସିକି। ଖାଲି ସେତିକି ନୁହଁ, ହଁ ଚଉରାରେ ପାଣି ବି ଦେଇଦେଇଛି। କଣ ତୁ ମୋ ତୁଳସୀ ଚଉରାରେ ପାଣି ଦେଇଦେଇଛୁ? ହଁ ଘରର ବୋଉ ତ ଚଉରାରେ ପାଣି ଦିଏ। ମୁଁ ଦେଖିଲି ତୁଳସୀ ଗଛଟା ପୁରା ଶୁଖି ଯାଇଛି। ସିଧା ଦୌଡ଼ି ଦୌଡ଼ି ଠାକୁର ଘରକୁ ଗଲି, ଠାକୁର ଘରୁ ଢାଳେ ପାଣିରେ ଡବଡ ବଳି ଢାଳେ। ଭଗବାନ ମୁଁ ଇଚ୍ଛା ହଉଛି ଖଣ୍ଡେ ପଥର ଆଣି ତୋ ମୁଣ୍ଡକୁ ଛିଟି ଦିଅନ୍ତି, ନହେଲେ ମୁଁ ନିଜେ ମରିଯାଆନ୍ତି। ତୁ ମୋ ପୁଅକୁ ଭଲ ପାଇଲୁ, ତାକୁ ବାହା ହେବା ପାଇଁ ଜିଦି କଲୁ, କେବଳ ମୋ ପୁଅର ଖୁସି ପାଇଁ ତା ବାପା ତତେ ଏ ଘରକୁ ବୋହୁ କରି ନେଇ ଆସିଲା। ନାଇଁ ମା ମୁଁ ତମ ପୁଅକୁ ଭଲ ପାଇନି କି ବାହା ହେବା କଥା କହିନି, ଏସବୁ ମିଛ କଥା। ବା କଣ ନା ତୁ ମୋ ପୁଅକୁ ଭଲ ପାଉନଥିଲୁ, ତାକୁ ବାହା ହେବା ପାଇଁ ଜିଦି କରିନଥିଲୁ, ଆଉ ତା ବାପା କଣ ସୁନୁକୁ ତତେ ଏ ଘରକୁ ବୋହୁ କରି ନେଇ ଆସିଲେ? ପୁଅକୁ ପଚାରୁନ ମୁଁ କାଇଁ ତାକୁ ଭଲ ପାଇବା, ତାକୁ କାଇଁ ବାହା ହେବା କଥା କହିବି? ଏତେ ବଡ ଅପବାଦ କାଇଁ ଦଉଛ? ବା କଣ ହେଇଛି? ତମ ମାକୁ କହିଦେଲ ମୁଁ ତମକୁ ଭଲ ପାଇଥିଲି, ତମକୁ ବାହା ହେବା କଥା କହିଥିଲି। ତମ ମା କହିଲେ ମୋ ନାଁରେ ମିଛ କଥା। ସତ କଥାଟା କଣ ମତେ କୁହ? ସତ କଥାଟା ମୋ ବାବାଙ୍କୁ କହିସାରିଛି, ଆଉ ତମକୁ ମଧ୍ୟ କହିସାରିଛି। ଏ ଝିଅର କଥା ଶୁଣି ମତେ ଲାଗୁଛି ଏ ଝିଅ ନିଶ୍ଚୟ ସତ କହୁଛି। ସବୁ କଥା ଭିତରେ ଗୋଟେ ସାଂଘାତିକ ସତ କଥା ଲୁଚି ରହିଛି। ଆଉ ଏ ବିଜୁଳିକୁ ଏ ଘରକୁ ବୋହୁ କରି ଆଣିବା ପଛରେ ତୋ ବାବାଙ୍କର କିଛି ଗୋଟେ ମତଲବ ଅଛି। କିନ୍ତୁ ତମେ ଦି ଜଣ ମତେ ସତ କଥା କୁହ। ଓହୋ ମା, ମୁଁ କେମିତି ସତ କଥା କହିବି? ମୋ ବାବା କହନ୍ତି ମୁଁ ମଲା ପରେ ତୁ ସତ କଥା କହିବୁ। ମୋ ବଞ୍ଚି ଥିବା ଯାଏ ନୁହଁ, ସତ କଥା ମୁଁ କହିବି କେମିତି? ତାମାନେ ଏ ଝିଅକୁ ଭଲ ପାଇବା, ଏ ଝିଅ ତତେ ଭଲ ପାଇବା, ଏସବୁ କଣ ମିଛ ଥିଲା? ସତ କୋଉଟା ମିଛ କୋଉଟା ମୁଁ ଜାଣିବି ମା। ମୁଁ କେବଳ ସେଇଆ କହିଛି ଯାହା ମୋ ବାବା କହିଛନ୍ତି, ଯାହା ମୋ ବାବା ଚାହିଁଛନ୍ତି। ମାନେ ପିଲାଦିନୁ ତୁ ମତେ ଶିଖେଇଛୁ ମୋ ବାବା ହେଉଛନ୍ତି ମୋ ପାଇଁ ଠାକୁର, ମୋ ବାବା ହେଉଛନ୍ତି ମୋ ପାଇଁ ଦେବତା। ବାବାଙ୍କର କଥାକୁ ମାନିବୁ, ବାବାଙ୍କ କୌଣସି କଥାକୁ କେବେ ଭାଙ୍ଗି ଦବୁନି। ବାସ୍ ମୁଁ ତ ଏକାନ୍ତ ଭାବରେ ପିତୃଭକ୍ତ ପାଲଟି ଯାଇଛି। ବାବାଙ୍କ କଥାକୁ ମୁଁ କେବେ ଭାଙ୍ଗି ଦେଇନି କି ବାବାଙ୍କ ଆଗରେ ମୁଁ କେବେ କଥା ବି କହିନି। ମାନେ ଆଜି ପର୍ଯ୍ୟନ୍ତ ତୁ ଯାହା ସବୁ କରିଛୁ ସେ ସବୁ କେବଳ ତୋ ବାବାଙ୍କ ଇଚ୍ଛାରେ କରିଛୁ? ମୁଁ ସେ କଥା କହିଲି କେତେବେଳେ? ମୁଁ ଋଷି ଯମଦଗ୍ନିଙ୍କ ପୁଅ ପରଶୁର। ବାବାଙ୍କ କଥାରେ ନିଜ ମାର ମୁଣ୍ଡକୁ କାଟି ଦେଇଥିଲେ, ମୋ ବାବାଙ୍କ କଥାରେ ମୁଁ ଏ ଝିଅର ମୁଣ୍ଡକୁ କାଟି ଦେଇଛି। ଆଉ ଯଦି ଦରକାର ପଡେ ମୁଁ ଆହୁରି ମୁଣ୍ଡ କାଟିବି। ଆଉ ଯଦି ବାବା କହିବେ ମୁଁ ତୋ ମୁଣ୍ଡ ବି କାଟିଦେବି। ତୋ ମୁଣ୍ଡ ବି କାଟିଦେବି। ଶାରଦା, ଶାରଦା, ତମେ କଣ ଏଠି ଠିଆ ହେଇଛ? ଆରେ ଯୋଉଦିନ ମୋ ପୁଅର ଭଲ ପାଇବାକୁ ସମ୍ମାନ ଦେବାକୁ ଯାଇ, ତା ଖୁସିକୁ ସମ୍ମାନ ଦେବାକୁ ଯାଇ ବିଜୁଳି ସହିତ ମୁଁ ତାର ବାହାଘର କରିଦେଲି, ତମେ ତ ଆମ ବାପ ପୁଅ ସହିତ ସେଇଦିନ ଠାରୁ ସମ୍ପର୍କ ଅଲଗା କରିଦେଇଛ। ବାହାରେ ରହୁଛ, ଅଲଗା ରୋଷେଇ କରି ଖାଉଛ, ଏମିତିକି ନିଜର ପିନ୍ଧା ଲୁଗା ବାସନ କୁସନ ସବୁ ଅଲଗା କରିଦେଇଛ। ଆଉ ଆଜି ମୋ ପୁଅ ବୋଉ ପାଖରେ ଠିଆ ହେଇ କଣ କଥା ହଉଛ?
ଖୋଜିବାକୁ ହବ ପ୍ରକୃତ ସତ କଥାଟା କଣ। ଶାରଦା ମତେ ଭୋଗ ଦବନି? ବାବା ତମ ପୁଅ ଆଉ ମା କଣ କଥା ମୁଁ କିଛି ବୁଝିପାଇଲି ନାହିଁ। ତୁ ସେସବୁ ବୁଝୁନି ନା, ତୁ ସେଥିରେ ମୁଣ୍ଡ ପୁରାନା, ତୁ ବୁଝିପାରୁ। ଆଚ୍ଛା ଇଏ ମାନସ ବାବା ମୋ ବୋଉର ପାଠ ପଢା କେତେ ବାଟ ଗଲା? ଆଟଲିଷ୍ଟ ଇଂରାଜୀରେ ନା ଗାଁ ଠିକଣା ସବୁ ଲେଖିବା ଆଉ ପଢିବା ଦରକାର। ବାବା ସେ ଲେଖିବ ପଢିବ କଣ? ଇଂରାଜୀର 26 ଅକ୍ଷର ତାର ଯାଏ ମନେ ହଉନି। ବୋଉ ମାନସ ଯାହା କହୁଛି ସେ କଥା କଣ ସତ? ବାବା ହଁ। ଇଂରାଜୀ ଅକ୍ଷର ମୋର କେମିତି ହବ ଯେ? ମୋ ପାଠ ପଢା ତ ଅଧା ଦାଡ଼ି ଶେଷ ଯାଏ। ମୁଁ ଇସ୍କୁଲ ଯାଉଥିଲି, ମୋ ବୋଉ ମତେ ମନା କଲା, ଆଇ ଇସ୍କୁଲ ଯା ନା, ରୋଷେଇ ବାସ କର। ଏବେ ପାଠ ପଢିଲେ କି ମନେ ରହିବ? ନାହିଁ ରେ ମା, ତତେ ଇଂରାଜୀ ପାଠ ପଢିବାକୁ ହବ। ବାବା ମୁଁ ତ ତମ ଘର ବୋଉ ହେଲି, ମୁଁ ରୋଷେଇ ବାସ କରିବି, ମତେ କାହିଁ ପାଠ ପଢଉଛ କହିଲ? ବାବା ଜାଣିଛ ସେଦିନ ନା ଜ୍ୟୋତିଷ ଆମ ଘରକୁ ଆସିଥିଲା, ମୁଁ ତାକୁ ମୋ ହାତ ଦେଖେଇଲି, ସେ କଣ ମତେ ଛୁଇଁଥାନ୍ତା କି? ଖାଲି ତମରି ବୋଉ ବୋଲି ମତେ ଛୁଇଁଲେ ନା। ଆଉ ମୋ ହାତ ଦେଖି କହିଲା, ମରେ ତମ ହାତରେ ପାଠ ରେଖା ନାହିଁ, ଏବେ ପାଠ ପଢିଲେ କି ମନେ ରହିବ? ମନେ ଆଣିଦିଅ ପଢିବି ନାହିଁ। ବାବା ତାର ଷ୍ଟାଣ୍ଡାର୍ଡ ଯାହା, ତାକୁ ସକାଳେ ବେଳେ ଗଣେଶ, ସନ୍ଧ୍ୟା ବେଳେ ସରସ୍ୱତୀ ଆସି ଟ୍ୟୁସନ କଲେ ବି ତାର ପାଠ ସାଠ କିଛି ହବନି। ପଢିବି ନାହିଁ ପାଠ। ଇଏ ମାନସ ତାକୁ ମଧ୍ୟ ବାଧ୍ୟ କରିବା ଠିକ ହବନି, ଏଇଟା ଦ୍ୱାରା ହବନି ଜଣା ପଡୁଛି। ତୁ ଗୋଟେ କାମ କର, ଖାଲି ନା ଗାଁ ଠିକଣା ସେ ନ ପଢିବାରୁ ଲେଖିବାଟା ଶିଖେଇତେ କାମ ହେଇଯିବ। ବାବା ମୁଁ ସୁନୁଟା କାହିଁ ପାଠ ପଢିବି କହିଲ? ବାବା କହୁଛନ୍ତି ମାନେ ତତେ ପାଠ ପଢିବାକୁ ହବ। ତୁ ପାଠ ପଢିବ କାହିଁକି ନା ପଞ୍ଚାୟତ ଇଲେକ୍ସନ ଆଉ 3 ମାସ ରହିଲା। ଏ ପଞ୍ଚାୟତ ହରିଜନଙ୍କ ପାଇଁ ସଂରକ୍ଷିତ ହୋଇଯାଇଛି, ଆଉ ଏ ପଞ୍ଚାୟତରେ ତୁ ହବୁ ସରପଞ୍ଚ କ୍ୟାଣ୍ଡିଡେଟ୍। ଆଉ ସରପଞ୍ଚ ହେବା ପାଇଁ ତୁ ଇଲେକ୍ସନରେ ଠିଆ ହବୁ। ତୁ ସରପଞ୍ଚ ହବୁ, ସେଥିପାଇଁ ତତେ ମୋ ପୁଅ ସହିତ ବାହାଘର କରି ଏ ଘରକୁ ନେଇ ଆସିଛି। ତେଣୁ ତତେ ଇଂରାଜୀରେ ନା ଗାଁ ଠିକଣା ଲେଖିବା ଦରକାର। ଆଉ କଣ ନମିନେସନ ଦେଇ ସେଠି ଟିପ ଚିହ୍ନ ଦବ? ଏତେ ସବୁ ଭେଳିକି ଲଗେଇ ମତେ ଏ ଘରକୁ ବୋହୁ କରି ଆଣିଛି। ହଁ ତ ସବୁ ଭେଳିକି ଲଗେଇ ତତେ ବୋହୁ କରି ନେଇ ଆସିଛି। ସରପଞ୍ଚ ହେବା ମୋ ରକ୍ତର ନିଶା, ସରପଞ୍ଚ ହବ ମୋ ମୁନିଆ। ତିନି ଥର ମୁଁ ଏ ପଞ୍ଚାୟତରେ ସରପଞ୍ଚ ହେଇଛି। କେବଳ ଗତ ଥର ସେ ମେଘମାଳିନୀ ମଙ୍ଗରାଜ ମତେ ଇଲେକ୍ସନ ହରେଇ ଦେଇଥିଲା। ଆଉ ଏଥର ଏ ପଞ୍ଚାୟତ ହରିଜନଙ୍କ ପାଇଁ ସଂରକ୍ଷିତ ହେଲା ପରେ ମୋ ମୁଣ୍ଡ ପୁରା ଖରାପ ହେଇଗଲା। ତେଣୁ ତତେ ବୋହୁ କରି ନେଇ ଆସିଛି। ତୁ ହବୁ ସରପଞ୍ଚ କ୍ୟାଣ୍ଡିଡେଟ୍, ଆଉ ସରପଞ୍ଚ କ୍ଷମତା ମୋ ଘରେ ହିଁ ରହିବ। ସେଥିରେ ଅସୁବିଧା କଣ? ଶୁଣ, ତମେ କେବଳ ନମିନେସନ କରିବ, ତମକୁ ଜିତେଇବା ଦାୟିତ୍ୱ ଆମର। ମୁଁ ତ କିଛି ଜାଣି ସରପଞ୍ଚ ହେଲେ କଣ କରିବି? ତୋର ସେଥିରେ ମୁଣ୍ଡ ପୁରେଇବା ନାହିଁ। ସରପଞ୍ଚ ହେବା ପରେ କଣ ହବ ଯାହା ହବ ସବୁ ଏ ବୈଶିଷ୍ଟ୍ୟ ମନ୍ଧାତା କରିବ। ମାନସ ବାବା ଆମ ବୋହୁ ଏଥର ଯାହା ଭାବୁଥିଲେ ଏତେ ସହଜରେ ଜିତିବ ବୋଲି ସେଟା ଆମକୁ ସହଜ ହବନି। ମାନେଟା ହେଲା ମୁଁ ଯେମିତି ନାଟକ କରି ବିଜୁଳିକୁ ମୋ ଘର ବୋହୁ କରି ନେଇ ଆସିଛି, ଆମ ପରେ ପରେ ସେ ମେଘମାଳିନୀ ମଙ୍ଗରାଜ ତା ଭାଇ ବିଦେଶୀକୁ ତା ଘର ଜୋୟା କରି ନେଇ ଯାଇଛି। ଏ କଥା ସତ।
एथर से विदेश को ए पंचायत रे कैंडिडेट करिवो आ मो बौर कंटेस्ट हबो ता भाई विदेशी सहित ना मो मो भाई संगे लड़ाई करबी नै तो मो भाई संगे लड़ाई करबी नै ए चुप ओ लड़ाई करिवो तू सरपंच हबो मो तोते सरपंच करिबी सेठी पई आकाश पाताल को एक करि दैछि गोटे डम झियो को मांधाता घर बहु करि नै आछि आओ तोते सरपंच हबा को हबो सेठी पई पातर जोता को मु मुंडरे थइछि ना गा ठिकोना तोते जानिबा को हबो मत मार दे पछे मत नै हमर से डम सहित छाडी दे आसो तो एले मो भाई से लड़ाई करबिनी मो भाई से लड़ाई करबिनी ताहाले तूटा मरिबो मरिबो আজি পর্যন্ত এ বশিষ্ঠ মান্ধাতার মুহ উপরে কেহি কথা কহি নাহান্তি তা মুহরে কেহি জবাব দেই নাহান্তি রে मनोज मनोज बाबा ताको बुझाई दे ए वशिष्ठ मंथता इच्छा पूर्ण करबा पहले एरे संघते हेई पड़े बुझाई दे ओय को सरपंच रे ठिया हबो कि नहीं ना ए कहबे सरपंच रे ठिया हबो कि ना नहीं मो ठिया बेनी हबो मो भाई संगे लड़ाई करबिनी तो भाई संग तू लड़ाई करबु ना हबो नहीं सरपंच रे ठिया हबो कि नहीं कह कहजे बे कहबे पिलाते बेड़ो वो बाल है वो भाई वो मुंडा को नहीं दे वो तो ठीक के लिए हो गई वो तो लोग ही दिए अब घर माछो तोड़ले वो भाई वो तो माछो तो को कोई दे नीचे कोटा गुड़ा को चुच्चो भी खाए से भाई देगे वो कभी दिल नहीं करी और के मतलब सरपंच हबा पाई दो इलेक्शन ले किया हबो मनोज ए सहोदर राजी हबनी घर भीतर जा जाओ ताको आउरी टच दरकार जाओ सरपंच हबु ना
পৃথিবীর সর্ববৃহତ୍ତম রাষ্ট্র ଭାରତ ଆମ ଭାରତର ସମ୍ବିଧାନରେ ଇଏ ହଉଛି ସ୍ଥାନ ସଂରକ୍ଷଣ ବ୍ୟବସ୍ଥା।